ସ୍ତ୍ରୀ ମୋବାଇଲ ଦେଖୁଥିଲା। ସ୍ୱାମୀ ଆସି କହିଦେଇ ଗଲେ, କହିଲେ ଆଉ ବାପା ଭାଇ ଆସୁଛନ୍ତି, କିନ୍ତୁ କହିଲେନି ଯେ ଶଳା ଆଉ ଶ୍ୱଶୁର ଆସୁଛନ୍ତି ବୋଲି। ହେଲା, ସ୍ୱାମୀ ତାଙ୍କ କାମରେ ବାହାରିଗଲେ। ସେଇଠୁ ଖାଇବା ସମୟ 1:30 ବେଳକୁ ସ୍ୱାମୀ ଆସି ଯେତେବେଳେ ଦେଖନ୍ତି, ଆଉ ସ୍ତ୍ରୀ ସେମିତି ମୋବାଇଲଟା ହାତରେ ଧରିକି କେଞ୍ଚୁଛନ୍ତି। ହେଲା, ସ୍ୱାମୀ ସେଇଠୁ ସ୍ତ୍ରୀକୁ ପଚାରିଲେ, କହିଲେ କ'ଣ ରୋଷେଇ କରିଦେଲ? ନା ନାଇଁ କିଛି କରିନି। ନା କଲନି କେମିତି? ନା ସକାଳର ଡାଲମା ଅଛି ଦେଇଦେବା ଆଉ। ହେଲା, ସ୍ୱାମୀ ସେଇଠୁ କ'ଣ କଲେ ନା ରାଗିକି ଘରୁ ପଳେଇଲେ। ତାପରେ କିଛି ସମୟ ପରେ ଝିଅର ଭାଇ ଆଉ ବାପା ଆସି ପହଞ୍ଚିଲେ। କଲିଂ ବେଲ୍ ମାରିଲେ। ଝିଅ ଯାଇକି ଉଠିଲା, କହିଲା ବାପା ତମେ ଆସିଛ, ଆଉ ମୋତେ କ'ଣ ଏ ଖବର ଦେଲେନି? ନା ଜ୍ୱାଇଁ କିଛି କହିନାହାନ୍ତି? ନା ହଁ ହଁ ବାପା କହିଥିଲେ। ଏହା କହିକି ଝିଅ ସେଠୁ କ'ଣ କଲା ନା ସାଙ୍ଗେ ସାଙ୍ଗେ ସ୍ୱାମୀକି ଫୋନ୍ କଲା। ସ୍ୱାମୀ କହିଲେ ମୁଁ ବାହାରେ ଅଛି। ନା ତମେ କହିଲନି ଯେ ବାପା ଆଉ ଭାଇ ଆସୁଛନ୍ତି? ନା ମୁଁ ଆଉ ତତେ କ'ଣ କହିଲି? ମୁଁ ପା ସେଇ କଥା କହିଲି, ବାପା ଭାଇ ଆସୁଛନ୍ତି। ହେଲା, ସେଇଠୁ ବାପା ଅଳ୍ପ କେ ଜାଣିପାରିଲେ। ସେଇଠୁ କହିଲେ ଝିଅ ତୁ ଏଇ ଯେଉଁ ଗୁଡ଼ା କରୁଛୁ ଗୁଡ଼ା କ'ଣ ଭଲ କରୁଛୁ? ନା କ'ଣ କରିଛି ବାପା? ନା ଆଉ ଯେତେବେଳେ ମୋ ସମୁଦି ଆଉ ତାଙ୍କ ପୁଅ ଆସିଥିଲେ, ମାନେ ତୋ ସ୍ୱାମୀଙ୍କର ଭାଇ ଆଉ ବାପା ଆସିଥିଲେ, ତୁ ସେତେବେଳେ ସେମାନଙ୍କୁ କ'ଣ ବ୍ୟବହାର କଲୁ? ତାଙ୍କୁ ସମ୍ମାନ ଠିକ୍ରେ ଦେଖେଇଲୁନି, ଖାଇବା ପିଇବା ତାଙ୍କ ପାଇଁ କଲୁନି, ଆଉ ଆଜି ତୁ ଖାଇବା କରିନଥିବୁ। ହେଲା, ସେଠୁ ବାପା ଯେମିତି କଥା କହିଲେ, ଝିଅ ସେଠୁ ତାଙ୍କ କଥା ବୁଝିପାରିଲା। ହେଲା, ସେଠୁ ବାପା ବୁଝେଇଦେଲେ, କହିଲେ ଦେଖ ଜ୍ୱାଇଁ ହେଉଛି ଅସଲ ହୀରା ଖଣ୍ଡେ, ତାକୁ ମୁଁ ଭଲ ଭାବରେ ଷ୍ଟଡ଼ି କରିଛି, ତାଙ୍କୁ ମୁଁ ଜାଣିଛି। କିନ୍ତୁ ତୁ କ'ଣ କଲୁ? ସେ କହିଥିବେ ଯେ ବାପା ଭାଇ ଆସୁଛନ୍ତି, କିନ୍ତୁ ତାର ଓଲଟା ମତଲବ ତୁ ଭାବିଥିବୁ ଯେ ଦେଢ଼ଶୁର ଆଉ ଶ୍ୱଶୁର ଆସୁଛନ୍ତି ବୋଲି। ବୁଝିପାରିଲୁ ତ? ତେଣୁକରି ଆଜି ଆମେ ବୋଲି କଥାଟା ଚଳିଗଲା। ଯଦି ଆଉ କେହି ହେଇଥାନ୍ତା ତାହେଲେ କ'ଣ ହେଇଥାନ୍ତା? ଝିଅ ସେଠୁ ବାପା ଆଉ ଭାଇଙ୍କ ଗୋଡ଼ ତଳେ ପଡ଼ିଗଲା, କହିଲା ବାପା ଏଇଥରକ ମୋତେ କ୍ଷମା କର।